ଝିଆ ଝିଅ ହେଉଛି ଆମ ଗାଁ ଜ୍ୱର ଆସନ୍ତୁ ଦେଖିବା ରୋଷେଇ ଚାଲିଛି ଏବେ କାଠ ଓଦା ହେଇଯାଇଛି ଚୁଲି ଲାଗୁନି ଏଇଟା ଆମ ଗାଁ ଜ୍ୱର ଏଠି ବଢ଼ିଆ ଲାଗିବ ଗାଧୋଇବାକୁ ଏବେ ଆସି ପୁରା ମସ୍ତ ମସ୍ତ ମାଗରେ ଗାଧୋଇକି ଯିବେ ପୁରା ଛାଇ ଏରିଆ ଯେତେ ଖରା ହେଲେ ବି ଏଇ ଜାଗା ଛାଇ ସବୁବେଳେ ଚୁଲି ଆଜି ଲାଗିବନି କାଠ ଓଦା ହେଇଯାଇଛି ଏଇଟା ବେଶୀ ପିଢ଼ା ଯାଇଛି ଆଜି ମସ୍ତ ପୁରା ଚିକେନ୍ କଷା ହେବ ତାକୁ ଏଇଠି କଟା ହେବ ଆଜି ଆଜି ପ୍ରାୟ ପୁରା ହେବ ସଉଦା ଉଦା ରେଡ଼ି ହେଇକି ଯାଇଛି ପୁରା ସପେଆ କରୁଛୁ ଚୁଲି କେତେବେଳେ ଲାଗିବ ରୋଇ ପାଣିରୁ ବଢ଼ିଆ ପାଣି ପାଣି ନେଇକି ଆମେ ରୋଷେଇବାସ କରୁ ଭଲ ଲାଗିବ ଭଲ ପ୍ଲେସ୍ଟା ପାଇବି ଭୋଜିଭାତ କରିବା ପାଇଁ ଚୁଲି ଲାଗିଯାଇଛି ଆମର ଏବେ ଚିକେନ୍ ବି ଏପଟେ ବି କଟା ଚାଲିଲାନି ଚିକେନ୍ ଛଡ଼ା ଚାଲିଛି ଏବେ ବଢ଼ିଆ ଭାଗେ ଚିକେନ୍ ଛଡ଼ା ଚାଲିଛି ଟୋଟାଲ୍ ଆମ ଗ୍ରୁପ୍ ପୁରା ପିଲାମାନେ ମାନେ ଚିକେନ୍ ଛଡ଼ିଆ ସରିଯାଇଛି ପ୍ରାୟ ଚିକେନ୍ଟା ଭଲସେ ଧୁଆ ହେଇଯାଇଛି ଚିକେନ୍ କଷା ହେଇଗଲାଣି ବିଷୟ ପୁରା ଗାଧୁଆ ଗଧା କରିବା ଗାଧୁଆ ଗଧା ଗାଧୁଆ ଖାଇବା ଗାଧୁଆ ପାଇଁ ବଢ଼ିଆ ଲାଗିବ ବି ପାଣି ପୁରା ମସ୍ତ ଗାଧୋଇବାକୁ ପୁରା ମସ୍ତ ଲାଗିବ ପୁରା ଗାଧୋଇବେ ଏନ୍ଜୟ କରିବେ ତା'ପରେ ଖାଇବେ ଆଉ ମସ୍ତ ଲାଗିବ ପୁରା ଥଣ୍ଡା ପାଣି ଖରାଦିନମାନଙ୍କୁ ଏଠି ଗାଧୋଇବା ବହୁତ ବଢ଼ିଆ ଲାଗେ ଚିକେନ୍ ଆମର ହେଇଗଲାଣି ଚିକେନ୍ କଷା ହେଇଯାଇଛି କ'ଣ ଭୋଜି ରେଡ଼ି ହେଇଯାଇଛି ସମସ୍ତେ ଖାଇବାରେ ବ୍ୟସ୍ତ ଗେଡ଼ାଇ କାଳାଇ ଓ ଖାଇବାରେ ବ୍ୟସ୍ତ ହେଲି ଦୀପୁ ବି ଖାଇବାରେ ବ୍ୟସ୍ତ ସମସ୍ତେ ଖାଇବାରେ ବ୍ୟସ୍ତ ଆମେ ବି ଚାଲ ଖାଇବା।